close till I get up. Time is barely on our side. I don't wanna waste what's left. मिष्टी होची प्रोग्राम ना मैंग्रोव इकोसिस्टम पेंटे की दे जानी तो हेलो हाँ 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 आता ଏଇଠି ପହଞ୍ଚିଲେ ଆଉ କ'ଣ ହବ ଘରକୁ ଆଉ ଅଛି ଆମର ଖାଲି ପଳ ପଳ ବାଟ ଦେଖୁଛି ମଶା ଦେଖୁଛୁ କାମ କରୁଛନ୍ତି ଲାଇନ୍ ବସେଇକି ହଁ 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 ଏଇଟା କି ଗଛ ସେ ଗିରିଆ ଏଇ ଗିରିଆ କ'ଣ ଏଇଗୁଡ଼ା ହଁ ଏଇଗୁଡ଼ା ଇଏ ଶାଗ ଖାଆନ୍ତି ଭଜା କରି ଖା ଆମେ ତାକୁ ନେଇ ଯାଉଛ ନେଇ ଯାଅ ସେଠି କାମ ହଉ ସେଠି ଇଏ କରି ଆସିବା ବିଟ୍ରେ ନା ବାହାର ନା ବିଟ୍ ଏଇ ବିଟ୍ରେ ହବ ଏଇଟା ବିଟ୍ କରିବା କର ଆମେ ଦେଖିକି ଆଜି ଆଉ ହବ ନା ଆଜି ବେଳ ହେଲେ ୟାକୁ ଦେଢ଼ ଘଣ୍ଟା ଖଣ୍ଡେ ଯିବ ସିଝେଇକି ପାଣି ବାହାର କରିବା ନା ସେ ଯୋଉ ଆଉ ଜଣେ ଥିଲେ ଗାର୍ଡ ତାଙ୍କ ନାଁଟା ମୋର ମନେ ନାହିଁ ପତଳା ହେଇକି କ'ଣ ମ ଦେଖିବାକୁ ହଁ ସିଏ ମତେ ଥରେ କହିଥିଲେ ତମେ ଆସିବ ଏଇଟାକୁ ଖାଇକି ଯିବ ଆପଣ ନେଇକି ଯାଉଛନ୍ତି ଘରକୁ ପ୍ରୋସେସ ଜାଣିନୁ ବା ପଶୁ ଆମେ କହିଦେବୁ କିଛି ଅସୁବିଧା ନାହିଁ ନେଇକି ଯାଅ ପ୍ରୋସେସ ସାର୍ କିଛି ନାହିଁ ଖାଲି ସିଝେଇକି ଚଟକି ପାଣି କାଢ଼ିବା ଚିପୁଡ଼ି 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 ପାଣିଟା କାଢ଼ିଦେବା କାହିଁକିନା ଏ ଶାଗ ନୁଣି ଶାଗ ଟେଷ୍ଟ କେମିତି ଆସିବ ଭଲ ଆସିବ ଘରେ ଖାଇଲେ ଆଉ ଥରେ ଆସିବ ବାଇକ୍ ନେଇକି ଆସିବ ଦିଅ ହେମନ୍ତ ଏସବୁ ଭଜା ହବ ଘଟିଆ ହବ ଆମର ବଙ୍ଗାଳୀ ଲୋକ ଏ ଯେଉଁ ଚଚଡ଼ି ହଁ ବୁଝିଲି ଚଚଡ଼ି ହବ ଖଟା ଫଟା ପକେଇକି କରିହେବ ନା ଖଟା ହବନି ଖଟା ହବ ସେଇଟା କୋର୍ସ ଆପଣ ପାଇପାରିବେନି ସେ ଖଟା ମୋ ମା କରିଥାଏ ଏ ଯେଉଁ କାଞ୍ଜି ହଁ କାଞ୍ଜିରେ ହଉଛି କାଞ୍ଜି ଦହି ଫହି ପକେଇ ଯୋଉ ହୁଏ ତ ନାଇଁ ଆମେ ଯେ ଘରେ ତୋରାଣୀକୁ ଜମା ରଖିକି ଯେ କାଞ୍ଜି କରିଥାଏ ତୋରାଣୀ କାଞ୍ଜି ନା ମୁଁ ଜାଣିଛି ଦହି କାଞ୍ଜି କଥା ନା ଦହି ତୋରାଣୀ କାଞ୍ଜି ସେ ମୋ ମା ଥିଲା କରିଥାଏ ଯେତେ ଖାଇଲେ ବି ଖାଇଲେ ତାର ଇଏ ନାହିଁ ନା କଥା ବତି କରିବାକୁ ଟେନସନ୍ यही ଶାଗ ନାଇଁ ବହୁତ କମ୍ ଥିଲା ସେତେ ବି ହয়তো ଅଧାରୁ ବେଶୀ ଏଇ ଶାଗରୁ ବଞ୍ଚି ହଁ ଟ୍ୟୁବଲ୍ ପାଣି ପାଇନା ପୋଖରୀ ପାଣିକି ଭୁଲିଲେ ସେଇଭଳିଆ କଥା ଆଉ କ'ଣ ଆରେ ଧାନ ଚାଉଳ ତ ନାଇଁ କ'ଣ କରିବେ ସେମାନେ ଭାବି ଗରିବ ଲୋକ ସେ କେଉଁଠି ଆସିବେ ପରିବାର ସେତେବେଳେ ଏବେ ସେଟା ଗୋଟେର ଦୁଇଟା ହେଇଛି ମାନେ ତାକୁ ଚିରି ଦିଅ ନା ବନ୍ଦ କରିଦିଅ ଆଗ ନଥିଲା ସାରା ଗୋଟେ ଲୋକର 7-10 ହଁ କ'ଣ କରିବି କ'ଣ ଖୁଇବି ଏ ଭିୟୁଟା ଭୟଙ୍କର ବି ବୁଝିଲ ଝାଉଁ ଗଛ ତ ଭିୟୁ ପ୍ରି ୱେଡିଂ କରିବାକୁ ବଢ଼ିଆ ହଁ ନଥିବେ ପ୍ରି ୱେଡିଂ ପାଇଁ ମସ୍ତ ହେଇଛି କିଛି ନାହିଁ ଖାଲି ପରମିସନ୍ ନେବ ଖାଲି ସୁଟିଂଟା ହବ ଆଉ ମସ୍ତ ଭିୟୁ ଆସିବ ଖାଲି ଟିକେ ସିଝିବାକୁ ପଡ଼ିବ ଆଉ କିଛି
पेंठर देखी ना जो फॉरेस्ट डिविजन टा सेठी ताठर तो ये भयंकर सेठी केवल बाली पेंठारा ना पेंठा आगु को जो हमर हाँ जोबंती हाँ सेठी हमर अछन ये मुसाका मुसाका घर ଭିତର କନିକାରେ ଏଭଳିଆ ଜାଗା ଅଛି ଏଟା ଭୟଙ୍କର ଭୟଙ୍କର ଜାଗା ସବୁ ପ୍ରାୟ ଯେତିକି ବି ଆସନ୍ତି ସବୁ ଜାଣିଛନ୍ତି କ'ଣ ଭିତର କନିକା ସେ ଯୋଉ ଯେତିକି ବାଟ ଜାଣିଛନ୍ତି ସେତିକି ବାଟ ବୁଲିକି ଗଲେ ଖାଲି ଡାଙ୍ଗମାଳ ଡାଙ୍ଗମାଳ ଭିତର କନିକା ମେନ୍ ମେନ୍ ପଏଣ୍ଟ ଗୁଡ଼ା କିଛି କଥା ଝାଉଁ ଏଇ ଯୋଉ କାଣ୍ଡ ବିନ୍ଧା ବେଶୀ ନଷ୍ଟ କରୁଛନ୍ତି ସେ ଆସିଲା ଆପଣ ଆମେ ତ ଜନ୍ମ ହେଇନଥିଲୁ କାଶୀ କାଶୀ ଖର୍ଚ୍ଚା ଥିଲା ବୁଢାଟା 80-90 ବର୍ଷ 100 ବର୍ଷ ଆମେ ଏବେକା ଛୁଆ ନା ଆଉ ବେଶ ନା ଆମେ ପେଲେ ସେତେବେଳେ ପିଲା କହୁଛି ସିଏ ଆସିଲା ବୁଢା ପୁରା କାଶୀ ଖର୍ଚ୍ଚା ବୁଢା ସେ ଏଇ ଗଛ ଲଗେଇଥାଏ କୋଉ ଗଛ ଏଇ ଯେ ମୋଟା ମୋଟା ବଡ ବଡ ଗଛ ପୁରୁଣା ଗଛ ଏଇଟା ଏଇ ନିହାତି 100 ବର୍ଷ ଏଇ ସବୁ ଗଛ ସବୁ ଯୋଉଗୁଡା କଟା ହେଇଛି ନା ହଁ ତାଙ୍କର ହଉଛି ଏଇଗୁଡା ଆଉ ଏବେକା ଏଇ ଯେ ସାନ ସାନ ଏଇ ହଉଛି ପୁଷ୍ଟି ସାର ଥିଲା ପୃଷ୍ଟି ସାର ମରିଗଲା କିଛି ଭୟଙ୍କର ଜାଗା ଯୋଉଠି ପ୍ଲାଣ୍ଟେସନ ହେଇଛି ସେଠି ଏସବୁ ବ୍ୟାଗ୍ ଗୁଡ଼ା ଟଙ୍ଗା ହେଇଛି ଅଛନ୍ତି ନା ଷ୍ଟାଫ୍ ସବୁ ଏଇ ଯୋଉ ଫଳ ପଡିଛି ପୁରା ଆଖୁ ବେଶରେ କାମ କରୁଛି ବଢିଆ ମୁଁ ପ୍ରଥମ ଥର ପାଇଁ ଜାଣିଲି ଗୋଟେ ଶାଗ ବୋଲି ବହୁତ ଗଲେ ସିଝେଇ ଦେଲେ ଯେତେ ଚଟିକି ଧୋଇବେ ନା ସେ ଏତେ ଗୋଟେ ଉଠି ଖାଇବେ ତମେ ଖାଇକି ଟେଷ୍ଟ ବି ଭଲ ଏ ଶାଗର ଆଉ କିଛି ତମେ ପେଟ ପୁରା ଖାଇଲେ ବି କିଛି ହବନି ଏ ଗୋଟେ ଏମିତି ଶାଗ ସାଇଡ ଇଫେକ୍ଟ ନାହିଁ ଆଉ ନା କିଛି ନାହିଁ ପ୍ଲାଣ୍ଟେସନ ସାପ ବନରେ ଆଚ୍ଛା ଏଇଠି ଅଛି ଏଇଠି ଆମେ ନେଇଯିବା ମ୍ୟାପ୍ ଟିକେ ଦେଖିଦିଅ नो फ्लाइंग जोन कोठी अछि को जगारू एडा close till I get up. Time is barely on our side. I don't wanna waste what's left.
କେତେ ହଳିଆ କଙ୍କଡ଼ା ଦେବୁ ସେ କୂଳେ କୂଳେ ଦେଇକି ପୁରା ଭର୍ତ୍ତି ହେଇକି ଅଛନ୍ତି। ହଳଦିଆ କଙ୍କଡ଼ା ନା? ଆଉ କଣ ସେଇଠି ଚୋରିକିନା ଯାଇକି ବସିକି ରହିବି ସେଟା ଧାନ ମାନୁ ମଡ଼ ମଡ଼ ଗଡ଼ ଗଡ଼ ଶୁଭୁଛି। କୁଆଡ଼େ ପଳେଇଲେ ହଳଦିଆ କଙ୍କଡ଼ା? ଓ ସେଠି ଅଛନ୍ତି। ଭର୍ତ୍ତି କୂଳେ କୂଳେ ଦେଇକି କେତେ ରେଡ୍ ଆଉ ହଳଦିଆ। ବହୁତ ଅଛନ୍ତି। ଏଟାକୁ କି ମାଛ କହୁଛ? ବଉଳରେ କହୁଛି ଡାଫୁରୀ। ଡାଫୁରୀ। ଡାଫୁରୀ ଓଡ଼ିଆରେ ଓଡ଼ି ଇଂଲିଶରେ ତ ମଡ୍ ସ୍କିପର। ମଡ୍ ସ୍କିପର। ହଳଦିଆ ନେଳିଆ କୁକୁଡ଼ା ଫସିଗଲା ଗାତକୁ। ଆଉ ଗୋଟେ ୟେଲୋ କ୍ରାବ୍। ଦାନ୍ତ ବାଡଉଛନ୍ତି। ହଳଦିଆ ନେଳିଆ ଦି ପ୍ରକାରର। ଆଗରେ ପୋଖରୀ ନା, ମନ୍ଦିର ବି ଅଛି। ଓ ଏଇ ଲୋକେସନରେ ହେଲା ଟିଟୋଇ, ଏଇ ଲୋକେସନରେ କିଏ ଗୋଟେ ଫଟୋ ଉଠେଇଥିଲା ମୋର ମନ ଅଛି। ପୁରା ସୂର୍ଯ୍ୟ କିରଣ ପୁରା ବ୍ୟାକଗ୍ରାଉଣ୍ଡରୁ ପଡୁଥିବ, ରିଫ୍ଲେକ୍ଟ ହଉଥିବ। ହଁ ପୁରା ଗଦି ଲାଗୁଛି। ତାପରେ ଯୋଉ ଝାଉଁ ଗଛର ମଞ୍ଜି ସେ ତ ଗୋଡରେ ଫୁଟିଲା ବେଳକୁ ପୁରା ଆଖିରେ ପ୍ରେସର ଭଳିଆ ଲାଗୁଛି। ଆଁ ହରିଣ ହଗିସ୍ କ୍ୟା କରିସ୍? ହରିଣ ହଗିସ୍। ଜାଗାଟା ପୁରା ଭୟଙ୍କର। ଏଇଟା ହଉଛି ନେଚର। ହରିଣ ଏ ଆଗରେ ପେଣ୍ଠ କିଛି ନୁହଁ। ଏ ଆଗରେ ପେଣ୍ଠ କିଛି ନୁହଁ। ଏଟା ହଉଛି କି ପୋଖରୀ ବା? ଏଟା ପୋଖରୀ ଆଉ ହରିଣ ପାଣି ପିଇବା ପାଇଁ ଆଉ। ହୁଁ ହୁଁ। ଦିନ ମାନେ ଶୋଇବ ଖାଲି ଏଠି। ରିଅଲ ଫଟୋଗ୍ରାଫର। ହଁ ବା ଚଳିବ ବା, ପ୍ୟାଣ୍ଟ କଣ ଅଛି ସେଥିରେ ପ୍ୟାଣ୍ଟ। ଏଇପଟ ହେଲା ମନ୍ଦିର ନା। ସେ ଭିଡିଓଟା କୋଉଠି ରହିବ? କୋଉ ଭିଡିଓଟା କହିଲ? ସେ ଭିଡିଓଟା
ଯେମିତି ଆମେ ଦେଖୁଛନ୍ତି ସେଇଟା ଯୋଉଭଳିଆ ଦେଖୁଛନ୍ତି ସେଇଭଳିଆ ହିଁ ରହିବ। ଡୁଆଲେ ଆଉ ଏଇଟା ମନ୍ଦିରକୁ ମନ୍ଦିର ଆସିଲା। ଏଇ ମନ୍ଦିର ମନ୍ଦିର ବି ବଢିଆ ଲୋକେସନ ହେଇଛି। ରହିବ ଏତ ମନ୍ଦିର ରହିବ ଗଛ ମୂଳେ ରହିବ। ଘେରେ ଦେଇଛନ୍ତି ଜାଲ ରହିଛନ୍ତି ବହୁତ ପୁରୁଣା ମୁଁ ବହୁତ ବହୁତ ଆମେ ଆମ ଜନ୍ମ ଯିବା। ମାଛ ଟିକେ ଏପଟେ